ହରେ କୃଷ୍ଣ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବଡ଼ି ବନେଇବାର ଖୁବ୍ ସହଜ ପ୍ରୋସେସ୍। ପ୍ରଥମେ ମୁଁ ଏଠି 250 ବିରି ନେଇଛି ଆଉ ତାକୁ ରାତି ସାରା ପାଣିରେ ବତୁରାଇକି ରଖିଦେଇଛି। ତାପରେ ସକାଳେ ତାକୁ ପରିଷ୍କାର କରି ଧୋଇନେଲି। ଖୁବ୍ କମ୍ ପାଣି ଦେଇ ତାକୁ ପୁରା ଚିକଣ କରି ଗ୍ରାଇଣ୍ଡ କରିନେଲି। ଆପଣମାନେ ବି ଚେଷ୍ଟା କରିବେ ଖୁବ୍ କମ୍ ପାଣି ଦେବା ପାଇଁ। ବେଟରଟି ଯେତେ ବହଳିଆ ହବ, ବଡ଼ି ସେତେ ସୁନ୍ଦର ହବ। ପ୍ରାୟତଃ ଏଇ ଦିନମାନଙ୍କରେ ଘରେ ଘରେ ମା ମାନେ ବଡ଼ି ନିହାତି ବନେଇଥାନ୍ତି। ଖରା ଦିନରେ ବଡ଼ି ଚୁରା ସହିତ ପଖାଳ କାହାକୁ ବା ଭଲ ନ ଲାଗେ? ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ମାପରେ ବେଟରଟି ମୋର ରେଡି ହେଇଯାଇଛି। ତାପରେ ସେସବୁକୁ ଗୋଟେ ପାତ୍ରକୁ ଖୋଲିଦେବା। ବର୍ତ୍ତମାନ ସେଥିରେ ଆମେ କିଛି ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଦା ଆଉ ଶୁଖିଲା ଲଙ୍କାକୁ ଛେଚିକି ଦେବା। ତାପରେ କିଛି ସମୟ ପାଇଁ ଆମେ ତାକୁ ଭଲକିନି ଫେଣେଇବା। ବେଟରଟିକୁ ଆପଣ ଯେତେ ଅଧିକା ସମୟ ପାଇଁ ଫେଣେଇବେ, ବଡ଼ିଟି ସେତେ କ୍ରଞ୍ଚି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଫେଣେଇବା ଫଳରେ ବେଟରଟିର ପରିମାଣ ବି ଅଧିକା ବଢ଼ିଯାଇଥାଏ ଆଉ ସେତେ ଅଧିକ ବଡ଼ି ହୁଏ। ତାପରେ ଆପଣ ଏମିତି ଗୋଟେ ଜାଲି ବା ମୁଢ଼ି ଚଲା ନେବେ, ତା ଉପରେ ପୁରାପୁରି ତେଲ ଲଗେଇଦେବେ। ତେଲକୁ ଭଲକିନା ଲଗେଇଲେ ବଡ଼ିଟି ବହୁତ ଜଲ୍ଦି ଉଠି ଯାଇଥାଏ। ତାପରେ ତାକୁ ହାତରେ ନେଇ ଏମିତି ଗୋଲ ଗୋଲ ସେପ୍ରେ ଦେବେ। ପ୍ରଥମେ ମାଆଙ୍କ ବଡ଼ି ବନା ଦେଖି ମୁଁ ବି ଡରୁଥିଲି, ମା ଏତେ ସୁନ୍ଦର ବଡ଼ି କେମିତି ବନାନ୍ତି? କିନ୍ତୁ ତାଙ୍କଠୁ ଶିଖିଲା ପରେ ମୋତେ ବି ବର୍ତ୍ତମାନ ବଡ଼ି ବନେଇବା ଖୁବ୍ ସହଜ ଲାଗୁଛି। ଆଉ ଆପଣ ବି ଏଇ ପ୍ରୋସେସଟିକୁ ଟ୍ରାଏ କରନ୍ତୁ। ତାପରେ ମା ଆଉ ମୁଁ ମିଶି କଥା ହଉ ହଉ କେତେବେଳେ ଏତିକି ବଡ଼ି ପକେଇଦେଲୁ, ଆମେ ଜାଣି ବି ପାରିଲୁନି। ଯଦି ଆପଣଙ୍କ ପାଖରେ ଚଲା କି ଜାଲି ନଥିବ, ତେବେ ଆପଣ ମୋଟା ପଲିଥିନ୍ ଉପରେ ବି ବଡ଼ି ପକେଇ ପାରିବେ। କାଉଁଳିଆ କିମ୍ବା ବର୍ଷା ପାଗରେ ବିଲକୁଲ ବଡ଼ି ପକେଇବା ନାହିଁ, କାହିଁକି ନା ବଡ଼ିଟି ଖରାପ ହେଇଯାଇଥାଏ। ଟାଣ ଖରା ହେଲେ ବଡ଼ିଟି ଖୁବ୍ ଭଲ ହେଇଥାଏ। ତାର ଉପର ଆଉ ଭିତର ପଟଟି ଭଲକିନା ଶୁଖି ଯାଇଥାଏ। ତାପରେ ଚଲାଟିକୁ ମୁଁ ନେଇ ଚାଲିଲି ଛାତ ଉପରକୁ ଶୁଖେଇବା ପାଇଁ। ଖରା ଗଡ଼ିଗଲା ପରେ ମୁଁ ବଡ଼ି ଚଲାଟିକୁ ନେଇ ଆସିଲି। ଦେଖନ୍ତୁ, ବଡ଼ି ଗୁଡ଼ିକ ମୋର କେତେ ସୁନ୍ଦର ଭାବରେ ଉଠି ଯାଉଛି। 2 ଦିନ ଖରାରେ ଦେଲା ପରେ ବଡ଼ିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ତାକୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟକ୍ କରି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ମୋର ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ହରେ କୃଷ୍ଣ।